ନନ୍ଦନକାନନରେ ପାଳିତ ହୋଇଛି 61ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମାନା ଶର୍ମା, ପ୍ରଧାନ ମୁଖ୍ୟ ବନ୍ୟ ପ୍ରାଣୀ ସଂରକ୍ଷକ ହରିଶଙ୍କର ଉପାଧ୍ୟାୟ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ଦ୍ୱାରା ନୂତନ ସଫାରି ବସ୍ଷ୍ଟାଣ୍ଡ ଓ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା। ସ୍ନେହା ବାପୁଣୀର ଜନ୍ମିତ ଦୁଇ ବାଘଛୁଆଙ୍କ ନାମକରଣ ଲବ ଘୋଷ କରାଯାଇଥିଲା। ଦୁଇ ବିଧାୟକ ନନ୍ଦନକାନନର ଉନ୍ନତି ସମସ୍ତଙ୍କ ଉନ୍ନତି କହିଥିଲେ। ନନ୍ଦନକାନନରୁ ଉଚ୍ଛେଦ କରାଯାଇଥିବା ଦୋକାନୀଙ୍କ ଥଇଥାନ ଦାବି କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି କିଭଳି ଭାବରେ ତାଙ୍କୁ ଥଇଥାନ କରାଯିବ ସେ ବିଷୟରେ ଟିକେ ଧ୍ୟାନ ଦେବେ। ପାଖରେ ଚିଫ୍ ସେକ୍ରେଟାରୀ ପାଖରେ 15 ଦିନ ଭିତରେ ଡେଟ୍ ହେଇକି ଥଇଥାନ କରାଯିବ। ନା ନା, ରବତ ରଖିଲେ 15 ଦିନ ଭିତରେ ଡେଟ୍ ହବ, ସେ ଦୋକାନୀକି ଥଇଥାନ କରାଯିବ, ଆମେ ଛାଡ଼ିବୁନି କାହାରିକୁ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ନନ୍ଦନକାନନର ବାର୍ଷିକ ପୁସ୍ତକ କ୍ୟାଲେଣ୍ଡ ଓ ଡୋଜିଅର ଜନ୍ମୋଚ୍ଚନ କରାଯାଇଥିଲା। ଉଲ୍ଲେଖନୀୟ ସେବା ପାଇଁ 16 ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ତାଙ୍କ ଘୋଷଣାରେ କହିଥିଲେ ଆଗାମୀ 20 ବର୍ଷ ପାଇଁ ନନ୍ଦନକାନନର ବିକାଶ ପାଇଁ 600 କୋଟି ଟଙ୍କାର ବ୍ୟୟ ବରାଦ ରହିଛି। କେନ୍ଦ୍ରୀୟ ଚିଡ଼ିଆଖାନା ମଞ୍ଜୁରୀ ମିଳିଲେ କାର୍ଯ୍ୟ ହେବ। ନ୍ୟୁଜିଲାଣ୍ଡର ଅନ୍ଲାଇନ୍ ଚିଡ଼ିଆଖାନା ସହ ସହବନ୍ଧିତର କାର୍ଯ୍ୟ କରିବାକୁ ଯୋଜନା ଚାଲିଛି। ଅନେକ ଜୀବଜନ୍ତୁ ଆଣିବାକୁ ଯୋଜନା ରହିଥିବା କହିଛନ୍ତି ମନ୍ତ୍ରୀ ଆରୁଖ। ଆମ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି 60 ବର୍ଷ ପୂର୍ତ୍ତି କରିଛି ଏବଂ 61ତମ ଜନ୍ମ ଦିବସ ଆଜି ଆମେ ପାଳନ କରୁଛେ ଆମ ଉଦ୍ୟାନର। ଏ ପରିପ୍ରେକ୍ଷୀରେ ବହୁ ନୂତନ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି ଏବଂ ଆପଣମାନେ ଜାଣନ୍ତି ଖୁବ୍ ଶୀଘ୍ର ଆମର ଯେଉଁ ଟୟ ଟ୍ରେନ୍ ଅଛି ତାକୁ କାର୍ଯ୍ୟକ୍ଷମ କରାଯିବ, ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ପାଇଁ ତାକୁ ବ୍ୟବହାର କରାଯିବ। ତା ସହିତ ଆମର ଯେଉଁ ବହୁତଳ ପାର୍କିଂ ପ୍ଲେସ୍ ନିର୍ମାଣ ହୋଇଛି ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତାକୁ ମଧ୍ୟ ଚଳିତ ମାସରେ ଆମେ ଉଦ୍ଘାଟନ କରିବୁ ଏବଂ ପର୍ଯ୍ୟଟକମାନଙ୍କ ସେବା ପାଇଁ ତାକୁ ଉତ୍ସର୍ଗ କରାଯିବ। ତା ସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ ଉଦ୍ୟାନରେ ପରିଣତ କରିବା ପାଇଁ ଆମର ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହୋଇଛି। ଆଗାମୀ 20 ବର୍ଷରେ ପ୍ରାୟ 600 କୋଟି ଟଙ୍କାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିକି ସେଣ୍ଟ୍ରାଲ ଜୁ ଅଥରିଟିକୁ ପ୍ରଦାନ କରାଯାଇଛି। ମୋର ଆଶା ଓ ବିଶ୍ୱାସ ତାର ମଞ୍ଜୁରୀ ମିଳିବା ପରେ ଆମେ ଆମ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆହୁରି ସୁନ୍ଦର ଭାବେ ଗଢ଼ି ତୋଳିପାରିବା, ଆହୁରି ଉନ୍ନତ ଭାବେ ଗଢ଼ି ତୋଳିବା ପାରିବା ଏବଂ ପର୍ଯ୍ୟଟକମାନଙ୍କୁ ଆହୁରି ଅଧିକ ସଂଖ୍ୟାରେ ଆକୃଷ୍ଟ କରିପାରିବା। ମନ୍ତ୍ରୀକୁ ଧନ୍ୟବାଦ ଦେବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତବର୍ଷର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବି। ଭାରତ ବର୍ଷରେ 170 ଚିଡ଼ିଆଖାନାରୁ 15 ସିଲେକ୍ଟ କରିଛନ୍ତି, 10 ରଖିଛନ୍ତି, 10 ସ୍ଥାନରେ ରହିଛି ଆମ ନନ୍ଦନକାନନ ଚିଡ଼ିଆଖାନା, ବିଶ୍ୱସ୍ତରୀୟ ଚିଡ଼ିଆଖାନା ହେବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଡିମାଣ୍ଡ କରୁଛି, ଯେଉଁ ଆମର ଚୁଡ଼ଙ୍ଗଗଡ଼ ଏଠି ହାରାହାରି 1,500 ଏକର ଜମି ଏ ନନ୍ଦନକାନନ ସହିତ ମିଶ୍ରଣ କରାଯିବ, ଡେଭଲପ୍ କରାଯିବ ଏବଂ ବିଶ୍ୱସ୍ତରରୁ ଗଣ୍ଡାଠୁ ଆରମ୍ଭ କରି ସିଂହ ପର୍ଯ୍ୟନ୍ତ ସବୁ ପ୍ରକାର ଜୀବ ଆଣି ଏଠି ଛଡ଼ାଯିବ, ଆହୁରି ଡେଭଲପ୍ କରାଯିବ। ଖାଲି ସେତିକି ନୁହେଁ, ଯେଉଁ ଆମର କାର୍ ପାର୍କିଂଟା ଉଦ୍ଘାଟନ ହେବ ବହୁ ପଇସା ଖର୍ଚ୍ଚ ହୋଇଛି, ହାରାହାରି 700 ଗାଡ଼ି ତା ତଳେ ରହିପାରିବ, ତଳେ ଉପରେ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଯୋଜନା ସବୁ ହେଇଛି ମୁଁ ଧନ୍ୟବାଦ ଦେଉଛି। ଏ ଯୋଜନା ସଫଳ ହେବା ଦରକାର, ମହତାବ କରିଦେଇ ଯାଇଛନ୍ତି, ଜାନିକି ବାବୁ କରିଛନ୍ତି, ନବୀନ ବାବୁ ଆଉ ଡେରି କରନି, ଜମି ଜଲ୍ଦି ଦେଇଦିଅ, ଆଉ ମୋଦି ଯଦି ଦବା କଥା 600 କୋଟି ଟଙ୍କା ଦେଇଦିଅ, ଆମେ ଡେଭଲପ୍ କରିଚାଲୁ। ଭୁବନେଶ୍ୱରରୁ ଅନନ୍ତ ସ୍ୱାଇଁଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।